ଗୋଟିଏ ଜଙ୍ଗଲରେ ଗୋଟିଏ ମେଣ୍ଢା ତାର କୁନି ଛୁଆ ସହ ରହୁଥିଲା। ମେଣ୍ଢାଟି ବହୁତ ଚତୁର ଥିଲା। ସେମାନେ ଜଙ୍ଗଲରେ ବୁଲି ବୁଲି ଗଛ ପତ୍ର ଖାଇ ବଞ୍ଚୁଥିଲେ। କିନ୍ତୁ ମେଣ୍ଢା ଛୁଆଟି ଜମାରୁ ତାର ମା କଥା ମାନୁନଥିଲା। ସେ ତାର ମାକୁ କିଛି ନ ଜଣାଇ ଏକୁଟିଆ ଜଙ୍ଗଲକୁ ଖେଳିବାକୁ ଚାଲି ଯାଉଥିଲା। ସେଥିଲାଗି ମା ମେଣ୍ଢା ବହୁତ ଚିନ୍ତାରେ ରହୁଥିଲା। ଥରେ ମା ମେଣ୍ଢା ଆସି ତା ଛୁଆକୁ କହିଲା, ଏହା ଶୁଣି ମେଣ୍ଢା ଛୁଆଟି କହିଲା, ଆଲୋ ମା, ତୁ ଜମାରୁ ବ୍ୟସ୍ତ ହୋନି। ମୁଁ ଯେତେବେଳେ ଜଙ୍ଗଲକୁ ଯାଏ ଗୋଟିଏ ପତ୍ର ଥିବା ଡାଳକୁ ଧରି ଲୁଚି ଲୁଚି ଯାଏ, ତେଣୁ ତୁ ବ୍ୟସ୍ତ ହୋନି, ସେ ରାକ୍ଷସ ମୋତେ ଜମାରୁ ଦେଖିପାରିବନି। ଏହା କହି ମେଣ୍ଢା ଛୁଆଟି ତା ମା କଥା ନ ମାନି ସେ ଜଙ୍ଗଲ ଭିତରକୁ ଚାଲିଗଲା। ମେଣ୍ଢା ଛୁଆଟି ଗୋଟିଏ ଗଛର ଡାଳକୁ ଧରି ଲୁଚି ଲୁଚି ଯାଉଥାଏ। ହଠାତ୍ ସେ ଜଙ୍ଗଲରେ ଥିବା ରାକ୍ଷସକୁ ଗଛ ଉପରେ ଥାଇ ଦେଖିଲା ଯେ ଗୋଟିଏ ଗଛର ଡାଳ ମାଟିରେ ଚାଲି ଚାଲି ଯାଉଛି। ଏହା ଦେଖି ରାକ୍ଷସଟି ଆଶ୍ଚର୍ଯ୍ୟ ହୋଇ ଭାବିଲା, ଆରେ ଏ ଗଛ ଡାଳଟି କେମିତି ମାଟି ଉପରେ ଚାଲି ଚାଲି ଯାଉଛି? ଗଛ କେବେଠୁ ଚାଲିଲାଣି? ନାଇଁ ନାଇଁ, ମୋତେ ବିଶ୍ୱାସ ହଉନି, ଯାଇ ଦେଖେ ସେଥିରେ କଣ ଅଛି। ଏହା କହି ରାକ୍ଷସଟି ଗଛରୁ ଡେଇଁ ସେ ମେଣ୍ଢା ଛୁଆ ଆଗରେ ଠିଆ ହୋଇଗଲା। ହଠାତ୍ ମେଣ୍ଢା ଛୁଆଟି ରାକ୍ଷସକୁ ଦେଖି ବହୁତ ଡରିଗଲା। ସେହି ସମୟରେ ରାକ୍ଷସଟି ସେ ଗଛର ଡାଳକୁ ଧରି ପକାଇଲା ଓ ଦେଖିଲା ଗୋଟିଏ ମେଣ୍ଢା ଛୁଆ ସେ ଡାଳ ଭିତରେ ଲୁଚିକି ରହିଛି। ରାକ୍ଷସଟି ସେ ମେଣ୍ଢା ଛୁଆକୁ ଦେଖି ହସି ହସି କହିଲା, ଆରେ ଆରେ ମେଣ୍ଢା, ତୋର ଏତେ ସାହସ, ତୁ ମୋ ଜଙ୍ଗଲକୁ ଆସିଛୁ, ଆଜି ତୁ ମୋ ହାବୁଡ଼ରେ ପଡ଼ିଛୁ, ତତେ ମୁଁ ଆଜି ମାରି ଖାଇବି। ଏହା କହି ରାକ୍ଷସଟି ସେ ମେଣ୍ଢା ଛୁଆଟିକୁ ଧରି ପକାଇଲା। ମେଣ୍ଢା ଛୁଆଟି ଛଟପଟ ହୋଇ ତା ମାଆକୁ ଡାକିବାକୁ ଲାଗିଲା, ହଠାତ୍ ରାକ୍ଷସ ମେଣ୍ଢା ଛୁଆର ଚିତ୍କାର ଶୁଣି କହିଲା, ଆରେ ବା, ତୋ ମା ବି ଅଛି, ଏ ତ ବହୁତ ଭଲ ହେଲା, ତୁ ଯେତେ ପାରୁଛୁ ତୋ ମାଆକୁ ଚିତ୍କାର କରି ଡାକେ, ତୋ ମା ତୋ ଚିତ୍କାର ଶୁଣି ତୋ ପାଖକୁ ନିଶ୍ଚିତ ଆସିବ, ତୁମ ଦୁଇ ଜଣକୁ ମୁଁ ଏକା ସାଙ୍ଗରେ ଖାଇବି। ଏହା କହି ରାକ୍ଷସଟି ହସିବାକୁ ଲାଗିଲା। ସେତେବେଳକୁ ସନ୍ଧ୍ୟା ହୋଇ ହୋଇ ଆସୁଥିଲା। ଏଣେ ମେଣ୍ଢା ଛୁଆର ମା ତା ଛୁଆକୁ ଅନେଇ ବସିଥାଏ। ହଠାତ୍ ମା ମେଣ୍ଢା ଭାବିଲା, ଏହା କହି ସେ ମା ମେଣ୍ଢା ଜଙ୍ଗଲ ଭିତରକୁ ଗଲା। ସେତେବେଳକୁ ରାତି ହୋଇଯାଇଥିଲା। ହଠାତ୍ ମା ମେଣ୍ଢା ତା ଛୁଆର ଚିତ୍କାର ଶୁଣିବାକୁ ପାଇଲା, ଏହା ଶୁଣି ମା ମେଣ୍ଢା ବହୁତ ଡରିଗଲା ଓ ତା ଛୁଆ ପାଖକୁ ଦୌଡ଼ିବାକୁ ଲାଗିଲା। ହଠାତ୍ ମା ମେଣ୍ଢା ଦେଖିଲା ଗୋଟିଏ ରାକ୍ଷସ ତା ଛୁଆର ବେକକୁ ଧରିଛି। ମା ମେଣ୍ଢା ଡରି ଡରି ସେ ରାକ୍ଷସ ପାଖକୁ ଗଲା। ରାକ୍ଷସ ମା ମେଣ୍ଢାକୁ ଦେଖି ବହୁତ ଖୁସି ହୋଇଗଲା ଓ କହିଲା, ଆସିଗଲୁ, ମୁଁ ଜାଣିଥିଲି ତୁ ତୋ ଛୁଆକୁ ଖୋଜି ଖୋଜି ମୋରି ପାଖକୁ ନିଶ୍ଚିତ ଆସିବ, ଆଉ ମୁଁ ତୁମ ଦୁଇ ଜଣକୁ ମାରି କଞ୍ଚା ଖାଇଯିବି। ରାକ୍ଷସର କଥା ଶୁଣି ମା ମେଣ୍ଢା ବହୁତ ଚିନ୍ତାରେ ପଡ଼ିଗଲା। ହଠାତ୍ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା, ଏହା ଭାବି ମା ମେଣ୍ଢା ରାକ୍ଷସକୁ କହିଲା, ହଠାତ୍ ମେଣ୍ଢା ମାର କଥା ଶୁଣି ରାକ୍ଷସ ମନରେ ଲୋଭ ଆସିଗଲା। ତେଣୁ ସେ ଚିନ୍ତା କଲା ଆଗ ହରିଣ ମାଂସ ଖାଇବ। ଏହା ଚିନ୍ତା କରି ସେ ମେଣ୍ଢା କଥାରେ ରାଜି ହୋଇଗଲା। ମେଣ୍ଢା ରାକ୍ଷସକୁ ଧରି ଜଙ୍ଗଲ ଶେଷକୁ ନେଇଗଲା। ସେଠାରେ ଗୋଟିଏ ବଡ଼ ଗୁମ୍ଫା ଥିଲା। ସେମାନେ ଗୁମ୍ଫା ପାଖରେ ପହଞ୍ଚିଲା ପରେ ମା ମେଣ୍ଢା ରାକ୍ଷସକୁ କହିଲା, ରାକ୍ଷସ ଭାଇ, ଏହି ଗୁମ୍ଫାରେ ସେ ହରିଣଟି ରହୁଛି, ତୁମେ ସେ
मेंढार कथा मानि राक्षसटी से गुंफा भितर को गला। ठीक से समय माँ मेंढा से गुंफा पाखरे थिबा बड़ पत्थर टी निज मुंडरे पेली पेली गुंफार द्वार रे रखिदेला ओ से बड़ पत्थर कड़े दुईटी छोट छोट पत्थर को रखिदेई ता छुआ को धरी पलाई गला। राक्षसटी से गुंफारे हरिण को न पाई से पत्थर को पेली बाहर करने चेष्टा कला हेले पत्थर टी आउ बाहरिला नाही। किसी समय पर राक्षसटी से गुंफारे अणनिश्वास होई मरी गला।